ଜୟ ଜଗନ୍ନାଥ ସାଙ୍ଗମାନେ। ସବୁ କୃଷକ ସାଥୀମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ପାରମ୍ପରିକ ଚାଷ ସହିତ ଆଧୁନିକ ଚାଷକୁ ଆପଣାନ୍ତୁ। କାହିଁକିନା ପାରମ୍ପରିକ ଚାଷ ଆପଣଙ୍କୁ ସେଇଭଳିଆ ରୋଜଗାର ଦେଇପାରିବନି। ବର୍ତ୍ତମାନ ପାଇଁ ଯୁଗ ଯେପରି ଆଗେଇଲାଣି, ଆପଣମାନେ ଚାଷ କ୍ଷେତ୍ରକୁ ମଧ୍ୟ ସେହିପରି ଆଗେଇବାକୁ ପଡ଼ିବ। ଆମକୁ ଆଜି ସଂକଳ୍ପ କରିବାକୁ ପଡ଼ିବ, ଆମେ ଚାଷ କ୍ଷେତ୍ରକୁ ମଧ୍ୟ ଆଗେଇ ନେବା। ପନିପରିବା ଚାଷରେ କରୁଛନ୍ତି ତ ଭଲ ଗଛଟେ କିମ୍ବା ବାଇଗଣ ଗଛଟେ କିମ୍ବା ଲଙ୍କା ଗଛଟେ, ଯଦି ଆମେ ଭଲ ଗଛଟେ ତିଆରି କରିବାକୁ ହେଲେ ପ୍ରଥମେ ଭଲ ନର୍ସରୀଟେ ଦରକାର। ଆମେ ନର୍ସରୀଟା ଆମେ ଆଗରୁ କ'ଣ କରୁଥିଲେ, ଆମ ବାପାମାନେ କିମ୍ବା ଆମ ପୂର୍ବପୁରୁଷମାନେ, ସେମାନେ ଗୋଟେ ତଳି ଘେରା କରିକି ସେଟାକୁ ପକାଉଥିଲେ। ତଳି ଘେରାରେ ମାଟିରେ ତଳିଟେ ପକାଇଲେ କ'ଣ ହୁଏ ନା, ଅଧା ଜର୍ମିନେସନ୍ ହୁଏ ଆଉ ଅଧା ହୁଏ ନାହିଁ। ଆଉ ଯେଉଁଟା ଜର୍ମିନେସନ୍ ହେବ, ସେଥିରେ ପୁଣି ସେମାନେ କ'ଣ ହୁଏ ନା, ସଢ଼ା ରୋଗ ଲାଗିଯାଏ, କାଣ୍ଡ ପଚିଯାଏ, ନାନାଦି ପ୍ରକାର ସେଇଟା ରୋଗଗ୍ରସ୍ତ ହୋଇଯାଏ। ଆଉ ସେଇଟା ମୁଖ୍ୟ କ୍ଷେତକୁ ଯେତେବେଳେ ଯାଏ, ମୁଖ୍ୟ କ୍ଷେତରେ 4-5 ଦିନ ଭିତରେ ସେଇଟା ବି ମରିଯାଏ। ତ ଯାହାଫଳରେ ଚାଷୀର ସମୟ, ପଇସା ଦୁଇଟା ଯାକ ନଷ୍ଟ ହୋଇଯାଏ। ତ ତେଣୁକରି ଆଜିକାଲି ଆଧୁନିକ ଚାଷୀ, ମୁଁ ଏଇଥିପାଇଁ କହୁଛି, ବର୍ତ୍ତମାନ ପାଇଁ ଆଧୁନିକ ପ୍ରୋ ଟ୍ରେ ମାଧ୍ୟମରେ ତଳା ଆସିଗଲାଣି। ଆପଣମାନେ ଆଉ ମାଟିରେ ତଳା ପକାନ୍ତୁ ନାହିଁ, ପ୍ରୋ ଟ୍ରେରେ ତଳାଟି ପକାନ୍ତୁ। ଉନ୍ନତମାନର ନର୍ସରୀଟି ଆପଣ ନେଇକି ମୁଖ୍ୟ କ୍ଷେତ୍ରରେ ଲଗାନ୍ତୁ। ଆଜି ଆମେ ଆଲୋଚନା କରିବା ପ୍ରୋ ଟ୍ରେ ମାଧ୍ୟମରେ କିପରି ଆପଣ ତଳାଟି ପକାଇ ପାରିବେ। ପ୍ରୋ ଟ୍ରେ ଆମର ବିଶେଷ କରି ଦୁଇ ପ୍ରକାର। ଗୋଟେ ହେଉଛି ଏ ଗୋଲାକାର ଆକାରରେ ଆସୁଛି, ଆଉ ଗୋଟେ ହେଉଛି ସ୍କୋୟାର ଟାଇପ୍ର। ଆମେ ବର୍ତ୍ତମାନ ପାଇଁ ନର୍ସରୀ ଭିତରକୁ ଆସିଗଲେ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ବାଇଗଣ ଚାରାଟି ପଡ଼ିଛି, ଇଏ ଦେଖନ୍ତୁ, ଏଇଟା ଦେଖନ୍ତୁ, ରାଉଣ୍ଡରେ ପଡ଼ିଛି। ତ ରାଉଣ୍ଡରେ ଯେଉଁ ଚାରାଟି ପଡ଼ିଛି, ଦେଖନ୍ତୁ ତା ଚେର କିପରି ଚାରିପଟେ ଟିକେ ବଣ୍ଡିଙ୍ଗ ବନେଇବାଟା ଟିକେ କଷ୍ଟକର। ଆଉ ମୁଁ ଦେଖାଉଛି ଆପଣଙ୍କୁ ସ୍କୋୟାରରେ। ଏଇଟା ଦେଖନ୍ତୁ, ସ୍କୋୟାରରେ ଆପଣଙ୍କର କେତେ ସୁନ୍ଦର ଭାବରେ ଚେର ଚାରିଆଡ଼କୁ ଦେଇଛି। ହେଲା, ଆମେ ତ ଦେଖିଲେ ଭିଡ଼ିଓରେ ଯେ ରାଉଣ୍ଡ ସେପ୍ରେ କିପରି ତଳାଟି ହେଉଛି ଆଉ ସ୍କୋୟାର ସାଇଜ୍ରେ କିପରି ତଳାଟି ହେଉଛି। ସାଧାରଣତଃ ସ୍କୋୟାର ସାଇଜ୍ ସେଲ୍ରେ ତଳାଟି ଭଲ ହୋଇଥାଏ, ଚାରିପଟକୁ ଚେରଟି ବାନ୍ଧିକି ରଖିଥାଏ, କାହିଁକିନା ସ୍କୋୟାର ସାଇଜ୍ରେ ଏରିଏସନ୍ଟା ପ୍ରପର୍ ହୋଇଥାଏ। ଆମେ ଯେତେବେଳେ ମାର୍କେଟକୁ ଯିବା ଯେ ଗୋଟେ ଟ୍ରେ କିଣିବା ପାଇଁ, ଆମେ ଦେଖିବା ଆମେ ସେ ଟ୍ରେଟି କ'ଣ ପାଇଁ ୟୁଜ୍ କରିବା, କେଉଁଥିରେ ୟୁଜ୍ କରିବା। ଆମେ ପନିପରିବା ପାଇଁ ୟୁଜ୍ କରିବା ନା ଫଳ ପାଇଁ ୟୁଜ୍ କରିବା, ନା ଆମେ ଲତା ଜାତୀୟ ପନିପରିବା ପାଇଁ ୟୁଜ୍ କରିବା, ନା ଆମେ ଆଖୁ ପାଇଁ ୟୁଜ୍ କରିବା? ଆମେ ପ୍ରଥମେ ଦେଖିବା ଯେ ଆମେ ପ୍ରୋ ଟ୍ରେଟି ନେବା, କେଉଁ ତଳାଟି ଆମେ ପକାଇ କେଉଁ କାର୍ଯ୍ୟରେ ତାକୁ ଲଗାଇବା। ସାଧାରଣତଃ ଆମର ଯେଉଁ ମାର୍କେଟରେ ଅଛି ସେଲ୍ ସାଇଜ୍, ଯେଉଁ ପ୍ରୋ ଟ୍ରେର ସେଲ୍ ସାଇଜ୍ ହିସାବରେ ତିନି ପ୍ରକାର ହୋଇଥାଏ। ଗୋଟିଏ ସ୍ମଲ୍ ସାଇଜ୍, ଗୋଟିଏ ମିଡ଼ିୟମ୍ ସାଇଜ୍ ଏବଂ ଗୋଟିଏ ବିଗ୍ ସାଇଜ୍। ସ୍ମଲ୍ ସାଇଜ୍ରେ ସାଧାରଣ ପ୍ରୋ ଟ୍ରେରେ ଆମର ଆସୁଛି ନର୍ମାଲ ସାଇଜ୍, ଆମର 104 ଆସୁଛି, 126 ଆସୁଛି, 98 ଆସୁଛି, ଏଇସବୁ ଆସୁଛି। ଆମର ମିଡ଼ିୟମରେ ଆସୁଛି 50 ଆସୁଛି, 40 ଆସୁଛି, ଆମର 24 ଆସୁଛି, ଏପରିକି 18 ମଧ୍ୟ ଆସୁଛି। ଆଉ ସ୍ମଲ୍ରେ, ବିଗ୍ରେ ଆସୁଛି ଆପଣଙ୍କର 1 ପାଖରୁ 12 ପର୍ଯ୍ୟନ୍ତ। ଆପଣଙ୍କ ସିଙ୍ଗିଲ୍ ଟ୍ରେ ଆସୁଛି, ସିଙ୍ଗିଲ୍ ସେଲ୍ ବାଲା ଟ୍ରେ ଆସୁଛି, ଦୁଇଟା ସେଲ୍ ଥିବା ଟ୍ରେ ଆସୁଛି, ଚାରିଟା ସେଲ୍ ଥିଲା ଟ୍ରେ ଆସୁଛି, ଏସବୁ ଆସୁଛି। ତ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ, ଆମେ ସାଧାରଣତଃ ପନିପରିବା ପାଇଁ ଯେଉଁ 104 ସେଲ୍ ଥିବା ଟ୍ରେଟି ଆଣିବା, ତା'ର ଲମ୍ବା ମିନିମମ୍ 52 ସେଣ୍ଟିମିଟର ଥାଏ ଏବଂ ତା'ର ଓସାରଟି 27 ସେଣ୍ଟିମିଟର ଥାଏ ଆଉ ତା ସେଲ୍ ସାଇଜ୍ଟା ପାଖାପାଖି 3 ସେଣ୍ଟିମିଟର ଥାଏ। ଆଉ ତା'ର ମୋଟେଇଟି 1 ଏମ୍ଏମ୍ରୁ 2 ଏମ୍ଏମ୍ ଥାଏ। ଯଦି ଆମେ 1 ଏମ୍ଏମ୍ରୁ ଉପରକୁ ଆଣିବା, ସେ ପାଖାପାଖି ଆମର ଦୁଇ ଥର ତାକୁ ୟୁଜ୍ କରିପାରିବା, ତିନି ଥର ବି ସମୟ ସମୟ ୟୁଜ୍ କରିପାରିବା। କିନ୍ତୁ 0.9, 0.8 ଏ ପତଳା ଟ୍ରେ ଆଣିଲେ ଆମେ ତାକୁ ଥରେ ୟୁଜ୍ କରିବା କଷ୍ଟକର ହୋଇପଡ଼ିବ। ତ ତେଣୁକରି ଆମେ ମୋଟା ଟ୍ରେଟି ଆଣିକି ୟୁଜ୍ କରିବା। ଆମେ ଯଦି 98 ସେଲ୍ ବାଲା ଆଣୁଛନ୍ତି, ତ ତାର ବି ସେଇ ଲମ୍ବା 54 ସେଣ୍ଟିମିଟର ରହୁଛି, ଓସାର ମଧ୍ୟ 27 ସେଣ୍ଟିମିଟର ରହୁଛି ଆଉ ପାଖାପାଖି ସେଲ୍ ସାଇଜ୍ ଗୁଡ଼ିକ ତା'ର 3.5 ସେଣ୍ଟିମିଟର ଥାଏ।